ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଯାଉଛି ଆଜି ଭୁବନେଶ୍ୱର, ସିଏ ବି ଏକା ଏକା। ଘରଠାରୁ ଷ୍ଟେସନ ଆସିବା ରାସ୍ତା ଆଜି ପୁରା ଜାମ୍ ଥିଲା, କାହିଁକି ନା ଆଜି ଆମର ସିଏମ୍ ଆସୁଥିଲେ କେନ୍ଦୁଝରକୁ। ଆଉ ରାସ୍ତା ଏତିକି ଭିଡ଼ ଦେଖିକି ମୁଣ୍ଡ ପୁରା ଟେନସନ୍, କେମିତି ଯାଇକି ମୁଁ ଷ୍ଟେସନରେ ପହଞ୍ଚିବି। କିନ୍ତୁ ଭାଗ୍ୟର ଯୋଗ ଦେଖନ୍ତୁ, ଆଜି ଟ୍ରେନଟି ବି ଟିକେ ଲେଟ୍ରେ ଆସିଲା ଆଉ ଏତେ ଭିଡ଼ ବି ନାହିଁ। ଫାଇନାଲି ମୋତେ ସିଟ୍ ମିଳିଗଲା। ତାପରେ ସିଏ ଚାଲିଲେ ଆଉ ଏଇଠି ଆମର ଷ୍ଟାର୍ଟ ହେଇଗଲା ଟିକେ ପେଥେଟିକ୍ ସିନ୍, କାହିଁକି ନା ମୁଁ ବାହାଘରର 2 ବର୍ଷ ପରେ ଏକୁଟିଆ ଟ୍ରାଭେଲ୍ କରୁଛି ଆଉ ସେ ବି ଫାର୍ଷ୍ଟ ଟାଇମ୍। ରାସ୍ତା ସାରା ପୁରା ବୋରିଂ ବୋରିଂ। ମୋ ଫେସ୍ ଦେଖିକି ବୁଝିପାରୁଥିବେ କ'ଣ ମୋ ଉପରେ ବିତୁଥିବ। କେନ୍ଦୁଝରରୁ ଭୁବନେଶ୍ୱର ଯିବା ରାସ୍ତାଟି ଏତେ ସୁନ୍ଦର ହେଇଛି, କୁହନ୍ତୁନି ଆଜ୍ଞା। ଜୀବନଟା ଏକ ରାସ୍ତା ହେଲେ ଆମେ ସବୁ ବାଟୋଇ। ରାସ୍ତାର ଆରମ୍ଭ ଏନ୍ତୁଡ଼ିଶାଳରୁ ହେଲେ ଶେଷ ହୁଏ ମୃତ୍ୟୁ ହୋଇ। କେତେ ଘଟଣା ସ୍ମୃତି ହୁଏ, କେତେ ପୁଣି ବିସ୍ମୃତି ହୁଏ। ସ୍ମୃତି ଓ ବିସ୍ମୃତି ସବୁ ସାଇତି ହୋଇଯାଏ ମନର ଶାମୁକା ଭିତରେ। କେତେ ଚିହ୍ନା ମୁହଁ ଅଚିହ୍ନା ହୁଏ, କେତେ ମୁହଁ ପୁଣି ମନେ ରହିଯାଏ। ତଥାପି ଚାଲିଛି, ଚାଲିଥିବ ଏ ଜୀବନ ବାଟରେ। ମାଟି ଗୋଡ଼ି ସବୁ ଚାପି ହୋଇଯିବ ଏ ମଣିଷ ପାଦରେ। ଗୋଟିଏ ମନରେ କୋଟିଏ ସ୍ୱପ୍ନ, କିଛି ସତ କିଛି ମିଛ, ହେଲେ ମୋତେ ଲାଗେ ଛାଇ ପରି ସଦା ତୁମେ ମୋ ପାଖେ ଅଛ। ଏଇ ଦୁଇଟି କବିତା ଆଜ୍ଞା ଗୁଗଲରୁ ସର୍ଚ୍ଚ କରିକି ପାଇଥିଲି। ସତରେ ମନକୁ ଛୁଇଁଗଲା। ତାପରେ ଦେଖୁ ଦେଖୁକା ଆମ ଟ୍ରେନ୍ ଯାଇକି ଭୁବନେଶ୍ୱର ପାଖାପାଖି ହେଇଗଲାଣି। ରାସ୍ତା ଯାକର ଭ୍ୟୁ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। Let's go. Bhubaneswar ପହଞ୍ଚିବା ପରଦିନ ମୋ ଦିଅର ସାଥିରେ ଦେଖା ହେଲା ଆଉ ଆମେ ମିଶିକି ଲଞ୍ଚ କଲୁ। ଏଠିକା ୱେଦର ପୁରା ଖରାପ ଥିଲା। ବର୍ଷା ଟିକେ ଦଉଥାଏ, ଖରା ଟିକେ ଦଉଥାଏ। ଚଳିବ, ମୋତେ ତ ବର୍ଷା ଏମିତି ବି ଭଲ ଲାଗେ। ଏମିତି ବୁଲାବୁଲି ପରେ ଦେଖୁ ଦେଖୁକା ସନ୍ଧ୍ୟା ହେଇଗଲା ଆଉ ମୋ ଭଉଣୀ ଡ୍ୟୁଟିରୁ ଆସିଲା। ପୁଣି ତା ସାଥିରେ ଦେଖା ହେଲା ଆଉ ଆମେ ମିଶିକି ଗଲୁ ଖାଇବା ପାଇଁ। ଆଉ ଇଏ ହେଲେ ତ ମୋମୋ। ମୋମୋ ତ ଏବେ ଦୁନିଆକୁ ପାଗଳ କରିଛି। ମୋ ମା ୟାକୁ କହିବ ସିଝା ପିଠା। ମାଙ୍କ ହିସାବରେ ସିଝା ପିଠାରୁ ହିଁ ଆଜି ଖାଇବାଟି ଆରମ୍ଭ ହେଲା। ଆଉ ସେଇ ପାଖରେ ଗୁପଚୁପ୍ ଦୋକାନଟା ଅଛି, ତାକୁ କ'ଣ ଛାଡ଼ିକି ଆସି ହବ? ସେମିତିରେ ଗୁପଚୁପ୍ ମନ ଦୁଃଖ କରିବନି। ପୁଣି ଗୁପଚୁପ୍ ଖାଇବା ପାଇଁ ଗଲୁ। ମୁଁ ଯୋଉଠିକି ବି ଯାଏ ଆଜ୍ଞା, ଗୁପଚୁପ୍ ଟିକେ ଟେଷ୍ଟ କରିଦେଇକି ପଳେଇ ଆସେ, କାହିଁକି ନା କାଳେ ଗୁପଚୁପ୍ ମନ ଦୁଃଖ କରିବ। ସବୁଠୁ ବଡ଼ ଖୁସି କଥା ମୋ ପାଇଁ ଆଜି ଏଇଆ ଥିଲା କି ଆଜି ମୁଁ ଯାହା ବି ଖାଇଛି, ସବୁ ସିଏ ପେମେଣ୍ଟ କରିଛି, ମାନେ ମୋ ସାନ ଭଉଣୀ। Wow! ପୁଣି ସବୁ କାମ ସାରିକି ଘରକୁ ରିଟର୍ଣ୍ଣ କରିବା ସମୟ ଆସିଗଲା। ଆଉ ଭୁବନେଶ୍ୱରରେ ପ୍ରବଳ ଜୋରରେ ବର୍ଷା। ବଢ଼ିଆ ଲାଗୁଛି ବର୍ଷାରେ ବି ଆକ୍ଚୁଆଲି। ରିଟର୍ଣ୍ଣ କରୁ କରୁକା ଇଚ୍ଛା ହେଲା କ'ଣ ଟିକେ ସପିଂ କରିବି। ଆଉ ଯାଇଥିଲି ମୁଁ ସପିଂ କରିବା ପାଇଁ, କିନ୍ତୁ ବହୁତ ହି ସୁନ୍ଦର ଗୋଟେ ଜିନିଷ ମୋତେ ଦେଖିବା ପାଇଁ ମିଳିଲା। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରିଟର୍ଣ୍ଣ କରିବା ଟାଇମ୍ ହେଇଗଲା ଆଜ୍ଞା। ବେଶୀ ଟାଇମ୍ ଆଉ ବୁଲାବୁଲି କଲେ ତ ହେଇପାରିବନି। ମୁଁ ଚାଲିଲି। ତାପରେ ମୁଁ ଜଲ୍ଦି ଜଲ୍ଦି ଆସିକି ଷ୍ଟେସନରେ ପହଞ୍ଚିଗଲି ସିନା, କିନ୍ତୁ ଷ୍ଟେସନରେ ଟ୍ରେନ୍ଟି ଆଜି ଦେଢ଼ ଘଣ୍ଟା ପ୍ଲସ୍ ଲେଟ୍ ଥିଲା। ଆଉ ଭିଡ଼ ବି କୁହନ୍ତୁନି, ପୁରା ପ୍ରବଳ ଭିଡ଼। ମୁଣ୍ଡ ଗରମ ହେଇଗଲାଣି। କିଛି ଟାଇମ୍ ପୂର୍ବରୁ କେଉଁ ଟେମ୍ପୁଲଟି ଆପଣ ଦେଖିଲେ, କମେଣ୍ଟରେ ନିହାତି ଜଣେଇବେ। ଟ୍ରଫିକୁ ଦେଖିକି ଆଉ ସେ ସ୍କୁଲ ପିଲାଙ୍କୁ ସବୁ ଦେଖିକି ନିଜ ସ୍କୁଲ କଥା ମନେ ପଡ଼ିଯାଉଛି। ଆଉ ଏଇ ଭିତରେ ମୋର ଗୋଟେ ସାଙ୍ଗ ଦେଖା ହେଲା ଆଜ୍ଞା। ତାରି ପାଇଁ ହିଁ ଆଜି, ବିଶ୍ୱାସ କରନ୍ତୁ, ମୋ ଘରକୁ ଫେରି ପାରିଛି। କାହିଁକିନା ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ତାପରେ ବୁଝିପାରିବେ କ'ଣ ପାଇଁ ମୁଁ କହୁଛି କି ମୁଁ ତାରି ପାଇଁ ହିଁ ଆଜି ରିଟର୍ଣ୍ଣ କରିଛି ଘରକୁ। ୟା ଫୁଟାଣି ଦେଖନ୍ତୁ ଆଜ୍ଞା, ଇଏ ଯାଇଛି ଟ୍ରେନକୁ ଆଜି ଅଟକେଇ ଦେବ। ମୁଁ କିନ୍ତୁ ଜାଣିନଥିଲି ୟା ହାତ ଦେଖିକି ସତରେ ଟ୍ରେନ୍ ଆଜି ଅଟକିଯିବ। 5ଟା 55ରେ ଆଜ୍ଞା ଟ୍ରେନ୍ଟି ଛାଡ଼ିଲା। Hare Krishna, Hare Krishna. ଯାହା ହଉ, ଆଜି ଆସିକି କେଉଁଝରରେ ପହଞ୍ଚିଲି। ମୁଁ ଭାବିଥିଲି ଆଉ ପହଞ୍ଚି ପାରିବିନି। ଅଲରେଡ଼ି 11ଟା ହେଇଗଲାଣି। ଆଜି ପାଇଁ ଏଇଠି ରହିଲି। Good night. Jay Jagannath. Thank you.